ଜୟ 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 ମାଗୋ ସରକାରୀ ଚାକିରି, ତୋତେ ପାଇବା ପାଇଁ ସମସ୍ତେ କରନ୍ତି ଗୁହାରି। ଧରା ଦେଉନାହୁଁ ମାଗୋ ସବୁରି ହାତରେ, ସେଥିପାଇଁ ଦିନ ରାତି ସମାନ ମୁଁ କରେ। ଯାହାର ହାତରେ ମାଗୋ ଧରା ଦେଉ ଆସି, ଭାଗ୍ୟ ତାହାର ବଦଳେ ହୁଏ ସେ ଖୁସି। ଦିନ ରାତି ଧାଏ ମୁହିଁ ତୋତେ ପାଇବା ଆଶାରେ, ଆଶା ମୋର ଭରିଯାଏ ପୁଣି ନିରାଶାରେ। କେତେ ଯେ ପରୀକ୍ଷା ମୁହିଁ ଦେଇ ସାରିଲିଣି, ହେଲେ ସୁଦୟା ତୋର ନାହିଁ ପଡ଼ୁଛି ଭାଳିଣି। ପ୍ରଥମେ ତୁ ଧରା ଦେଉ ଏସ୍ଟିଙ୍କ ହାତରେ, ଦ୍ୱିତୀୟରେ ଧରା ଦେଉ ସିଡ୍ୟୁଲ୍ କାଷ୍ଟ ଠାରେ, ତୃତୀୟରେ SCBC ହାସଲ କରନ୍ତି, ଆଉ ଯାହା ବଳେ ଜେନେରାଲ ବାଣ୍ଟିଣ ନିଅନ୍ତି। ସେଥିପାଇଁ ତୋତେ ମାଗୋ କରୁଛି ଗୁହାରି, ଯେମିତି ହେଲେ ଦେବୁ ମୋତେ ମାଷ୍ଟ୍ରାଣୀ ଚାକିରି। 45 ଘଣ୍ଟା କାମରେ ଯେ ବର୍ଷକ ଦରମା, ସେତକ ମିଳିଲେ ତ ସେବାରେ ନ କରିବି ଊଣା। ଶୁଣି ଆଶ୍ଚର୍ଯ୍ୟ ହୁଅନ୍ତୁନି ମା ଓ ଭଉଣୀ, ଏହା ତ ନିରାଟ ସତ୍ୟ ନୁହେଁ ଏ କାହାଣୀ। 365ରେ ହୁଏ 1 ବର୍ଷ, ସେଥିରେ 52ଟି ରବିବାରର ଦିବସ। ରବିବାର ଦିନଟି ଯେ ସମସ୍ତଙ୍କ ଛୁଟି, ବଳିଲା 313 ଦିନ ଦେଲେ କାଟି କୁଟି। ରବିବାର ଦିନରେ ଯେ ଦରମା ମିଳିବ, କାମ ନ କରି ଖୁସିରେ ତ ଘରେ ତ ରହିବ। ଦଶହରା ଖରା ଛୁଟି ଧାନ କଟା ଛୁଟି, ମିଶାଇ ନ ଦେଲେ ଯେ 82 ହୋଇବଟି। 82 ଦିନ ଘରେ ରହି ଆନନ୍ଦ ମିଳିବ, ଟଙ୍କାଟିଏ ଦରମାରୁ କେଭେ ନ କଟିବ। 313ରୁ 82 ଗଲେ କମି, ଆଉ ରହିଲା 231 ଦିନ ଜମି। ଯଦି ପିଲାପିଲି ହେବାକୁ ଯେ ତୁମର ଅଛି, ପ୍ରସବକାଳୀନ ଛୁଟି ମିଳେ ବାଛି ବାଛି। 180 ଦିନରେ ଏହା ହୋଇବ ସୀମିତ, 6 ମାସର ଦରମା ମିଳିବ ମୋଫତ। 231ରୁ 180 ଦେଲେ ଫେଡ଼ି, ଆଉ ରହିଲା 51 ହୋଇ ଯୋଡ଼ା ଯୋଡ଼ି। 51 ଦିନରୁ ଅପସନାଲ 1 ଦିନ, ଆଉ ରହିଲା 50 ଦିନଟି ଯେ ତୁମେ ଜାଣ। ବର୍ଷକେ ଭିଜିଟର୍ସ ଡେ 1 ଦିନ ଛୁଟି, ଆଉ ରହିଲା ମାତ୍ର ଦିନ 49ଟି। CL 15 ଦିନ ମୋର କଟିଗଲା ପରେ, ଆଉ ରହିବ 34 ଦିନ ମୋହରି ପାଳିରେ। ସବୁ ଚାକିରିରେ CL ତୁମକୁ ଯେ ତୋଫା, ଦରମା ସହିତ ବିଶ୍ରାମ ମିଳଇ ସୁବିଧା। ବାକି ଥିବା ଦିନରୁ ଯଦି ELAVEL କଲ, ତାହା ବର୍ଷକୁ 13 ଦିନ ଜାଣିଥାଅ ଭଲ। 34ରୁ 13 କରିବ ତ ଫେଡ଼ାଣ, ଆଉ ରହିବ 21 ତୁମ୍ଭେ ତାହା ଜାଣ। ପିରିୟଡ଼ିକାଲ ଛୁଟି ଅଛି ବର୍ଷକେ 12ଟି, ଯଦି ମାସକୁ 1 ନ ନେଲ ଯିବ କଟି କାଟି। ମ୍ୟାଟର୍ନିଟି ଲିଭ୍ରେ ଅଧା ଯାଇଛି ତ କଟି, ଆଉ 6ଟି ଛୁଟି ନେବାକୁ ତୁମକୁ ପଡ଼ିବଟି। 21 ଦିନରୁ 6 କମି 15 ହୋଇବ, ଏହି 15 ଦିନର ଡ୍ୟୁଟି କରିବାକୁ ବାଧ୍ୟ। ଯଦି ମୁହିଁ ହୋଇଯିବି ହାଇସ୍କୁଲ ମାଷ୍ଟରାଣୀ, ଦିନକୁ 3-4 ପିରିୟଡ଼ କରିବି ଗଣି ଗଣି। ପ୍ରତି ପିରିୟଡ଼ ଅଟେ 45 ମିନିଟ୍ ମୋର, 4ଟି ପିରିୟଡ଼ରେ 3 ଘଣ୍ଟା କାମ ସାର। 15ଟି ୱାର୍କିଂ ଡେରେ 45ଟି ଘଣ୍ଟା, ଖଟିବାକୁ ପଡ଼ିବ ମୋତେ ବଙ୍କା ହେବ ଘଣ୍ଟା। 45 ଘଣ୍ଟା କାମରେ ପାଇବି ବର୍ଷକ ଦରମା, ଏଣୁ ମାଷ୍ଟ୍ରାଣୀ ଚାକିରି ମୁଁ ଛାଡ଼ିବିନି ଜମା। ଶେଷରେ ତୋତେ ମାତ ମୁଁ କରୁଛି ଗୁହାରି, ଦୟାକରି କରିବୁ ମୋତେ ମାଷ୍ଟ୍ରାଣୀ ଚାକିରି। ନିବେଦନ ଶେଷ ହେଲା ମୋର ଏହିଠାରେ, ପୂଜା କରୁଥିବି ମାତ ଜନ୍ମ ଜନ୍ମାନ୍ତରେ। ପୂଜା କରୁଥିବି ମାତ ଜନ୍ମ ଜନ୍ମାନ୍ତରେ, ପୂଜା କରୁଥିବି ମାତ ଜନ୍ମ ଜନ୍ମାନ୍ତରେ।